ଆଉ ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖିବାର ସେ ଗୋଟେ ଭାବ ଆଜ୍ଞା, ଯୋଉଟା କଥା ମହାପ୍ରଭୁ ମନ୍ଦିରରେ ଆଜ୍ଞା, ଗୋଟେ ଭାବ ଗୋଟେ ମହାପ୍ରଭୁଙ୍କ ସେବା। ଆଜ୍ଞା ମହାପ୍ରଭୁ ଆଣି ବର୍ତ୍ତମାନ ବର୍ତ୍ତମାନ ଦ୍ୱାର ଖୋଲିଲା, ମହାପ୍ରଭୁଙ୍କ ଭିତରକୁ ଆରତୀ ବଢ଼ିବ, ଆରତୀ ବଢ଼ିଲେ ଲୋକ ଭିତରକୁ ପ୍ରବେଶ କରିବେ। ଆଜି ସବୁ ମହାପ୍ରଭୁଙ୍କର ଯୋଉ କୃଷ୍ଣ ବଳରାମ ବେଶ ଆଦି ସବୁ ରହିଛି, ବେଶ ଶେଷ ବେଶ ଆଜି ଆଜି ଆଉ ଆଜି ବାଧ୍ୟ ଶେଷ ବେଶ ଆଜି ଆଜି ରାମ ବଳରାମ ବେଶ ଆଜି ଆଉ ପ୍ରତ୍ୟେକ ଦିନ ଆସୁଛନ୍ତି, ଏମିତି କ'ଣ ଗୋଟେ ଅନୁଭୂତି ରହିଛି ଯାହା ଆପଣ କହିବେ ଟିକେ, ଯେଉଁଟା ଶୁଣିବାକୁ ଚାହାନ୍ତି ଦର୍ଶକ ମାନେ, ଯେ ମହାପ୍ରଭୁଙ୍କର ଯୋଉ ଲୀଳା ତ ଅନେକ ସମୟରେ ହେଇଥାଏ। ଆଜ୍ଞା ମୁଁ ଭଲ ଭାବେ ଖେଳ ଦେଖିବି, ଆପଣ ଆସିବେ ମୁଁ ଭଲ ଭାବେ ଖେଳ ଦେଖିବି, ଆମେ ଦେଖିବି ସାଇଜାତ ଖେଳ ଦେଖିବି। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ସବୁଦିନ ଆସୁଛନ୍ତି, ଏମିତି ଅନେକ ଭକ୍ତଙ୍କ ସହିତ ଘଟିଥାଏ, କେଉଁ ବି ରୂପରେ ମହାପ୍ରଭୁ ଆସିକି ଛିଡ଼ା ହେଇଥାନ୍ତି, ତାଙ୍କ କାମନା ପୂରଣ କରିଥାନ୍ତି, ଆପଣ ତ ତାଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଅନ୍ତର୍ଯ୍ୟାମୀ ସିଏ ଆଜ୍ଞା, ତାଙ୍କୁ କହୁ ତାଙ୍କୁ କ'ଣ କହିବା, ସିଏ ସର୍ବ ଅନ୍ତର୍ଯ୍ୟାମୀ, ସିଏ ଭକ୍ତମାନଙ୍କୁ ଆଣିବେ, ଭକ୍ତମାନଙ୍କୁ ନେଇ ଦର୍ଶନ କରିବେ, ଭକ୍ତମାନଙ୍କ ସେବା କରି ଛାଡ଼ିବେ, ଭକ୍ତମାନଙ୍କୁ ଆମେ ଆଣିବୁ ଦର୍ଶନ କରିବୁ, ଯାହା ପହୁ ଦେବେ ତାଙ୍କୁ ଦର୍ଶନ ଆଣିକି ଘରକୁ ଯିବୁ। ଏ ଆମ ସେବା ଆଜ୍ଞା, ଆସି ପାଞ୍ଚଟା ସେବା ଖଟୁଛୁ, ଆଜି ଭୋର ରାତି ରାତି 9:10 11 ଆଗକୁ ଯାଉଛୁ ଆଉ।